ଜୟ ଜଗନ୍ନାଥ। ଆଜିର କବିତାଟି ପୋଡ଼ା ଘାସ ଉପରେ ବର୍ଣ୍ଣିତ। ହଁ, ପୋଡ଼ା ଘାସ ଏକ କଠିନ ସଂଘର୍ଷ, ଅସୀମ ଧୈର୍ଯ୍ୟ ଏବଂ ନୀରବତାରେ ପରିପୂର୍ଣ୍ଣ ଜୀବନୀ ଉପରେ ଆଧାରିତ। ସବୁ ସ୍ୱପ୍ନ ପାଉଁଶ ହୋଇଗଲା ପରେ ବି ନମ୍ରତାର ସହ ସମସ୍ତ ଝଡ଼ଝଞ୍ଜାକୁ ସାମ୍ନା କରି କିପରି ଅନ୍ଧାରରୁ ଆଲୋକ ଆଡ଼କୁ ଅଗ୍ରସର ହେବାକୁ ହେବ, ତାହା ଏଥିରେ ଦର୍ଶାଯାଇଛି। ମାଟିର ବୁକୁରେ ସେ ଯେ ଏକ ନୀରବ ସନ୍ତକ। ନିଷ୍ପ୍ରଭ ରଙ୍ଗ ପଛରେ ଲୁଚିଛି ତା ଅଜସ୍ର ବିବେକ। ସବୁଜିମା ଜଳିଗଲେ ଯେଉଁଠି ସ୍ୱପ୍ନ ହୁଏ ପାଉଁଶ, ସେଇଠି ଜନ୍ମ ନିଏ ସେ ସାଉଁଟିବାକୁ ଜୀବନର ଅବଶେଷ। ହିମସ୍ପର୍ଶୀ ସୂର୍ଯ୍ୟ ଯେବେ ଆଲୋକର ଜାଲ ବୁଣେ, କଳା ଘାସ ତାର ସେହି କିରଣକୁ ଚୁପଚାପ ଗଣେ। ଅନ୍ଧାରର ବେଦନାକୁ ବୁକୁରେ ସେ ରଖିଛି ଲୁଚାଇ, ସତେ ଯେମିତି କାନ୍ଦୁଛି ସେ ଜଗତର ସବୁ ଦୁଃଖ ପାଇ। ଶ୍ରାବଣର ବାରିବିନ୍ଦୁ ମୁକୁତା ସାଜି ଚୁମିଯାଏ ତାକୁ, ତଥାପି ସେ ଭୁଲି ପାରେନି ତା ମନର କୋହକୁ। ଦୁନିଆ ଆଖିରେ ସେ ସିନା ଅଶୁଭ ବୋଲି ଗଣା, ହେଲେ ତା ନିସଙ୍ଗତା ଭିତରେ ଶ୍ରେଷ୍ଠ ଜୀବନର ମାୟା ଅଜଣା। ଝଡ଼ ଆସେ, ବାତ୍ୟା ଆସେ ଉଜାଡ଼ିବାକୁ ତାର ସ୍ଥିତି, ସେ କିନ୍ତୁ ନଇଯାଏ ଶିଖାଏ ନମ୍ରତାର ଅସଲ ରୀତି। ହାରି ନଯିବାର ସୁର ତା ମରମେ ସଦା ଗୁଞ୍ଜେରେ, ବିଜୟର ପତାକା ସେ ଉଡ଼ାଏ ନିଜର ହିଁ ନୀରବତାରେ। ସେ ନୁହେଁ ନିରାଶା, ନୁହେଁ ସେ କେବେ ପରାଜୟର ଚିହ୍ନ। ଅବହେଳିତ ସ୍ୱପ୍ନରେ ସେ ଯେ ଏକ ଅମ୍ଳାନ ଦର୍ଶନ। କାଳୀ ମାର ବକ୍ଷ ଚିରି ସେ ଯେ ଦେଖାଏ ନୂଆ ଭୋରର ବାଟ। ଅନ୍ଧାରରୁ ଆଲୋକ ଆଡ଼େ ସେ ହିଁ ତ ପ୍ରକୃତ ସଂକଳ୍ପର ହାଟ।